ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛୁ ଭଲରେ ଥିବ ସମସ୍ତେ। ମୁଁ ଶୁଭଶ୍ରୀ ଆଉ ମୁଁ ଏବେ ଆପଣଙ୍କ ପାଇଁ ନେଇକି ଆସିଛି ନୂଆ ରେସିପି। ଆଉ ବିନା ପିଆଜ ରସୁଣରେ ପ୍ରସ୍ତୁତି କରିବି କାବିଲ ସୋଲା ଆଉ ରାଜମା ଆଳୁ ତରକାରୀ। ଆପଣମାନେ ଚାହିଁଲେ, ଯଦି ଚାହିଁବେ, ସବସ୍କ୍ରାଇବ୍ କଲେ, ଯଦି ଆପଣ ଚାହିଁବେ, ତାହେଲେ ନୂଆ ମୋ ରେସିପି ଆପଣଙ୍କ ପାଇଁ ଆଣିକି ଆସିପାରିବି। ଫାଷ୍ଟ କଢ଼େଇ ଗରମ ହେବ, ତାପରେ ତେଲ ଦେବା। ତେଲ ପରେ ଖଣ୍ଡେ ଡାଲଚିନି ଦେବା। ଡାଲଚିନି ପରେ ହାଲକା ଫୁଟଣ ଦେଇଦେବା ଦୁଇଟା। ଫୁଟଣ ଦେଲା ପରେ, ଫୁଟଣ ଦେବା ପାଇଁ ଟିକେ ଅପେକ୍ଷା କରିବା। ଟିକେ ବାସ୍ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଗୋଟେ ମିନିଟ୍ ଛାଡ଼ିଦେବା। ତାପରେ ଆମେ ମସଲା ଦେବା। ମସଲା ଦେବା ଅଦା କେବଳ, କାହିଁକିନା ବିନା ବେସନ ଯେହେତୁ କିଛି ବି ପଡ଼ିବନି, କେବଳ ଅଦା ପେଷ୍ଟ। ମୁଁ ଏଠି ତ ବାହାରେ ରହୁଛୁ, ଗ୍ରାଇଣ୍ଡର ବି ନାହିଁ, ଆମେ କୁଟିକି କରୁଛୁ କୁଟାରେ। ଆଉ ଅଦା ଦେଲୁ। ଅଦା ଦେଇକି ତା ହାଲକା ପାଣି ତା ଧୋଇ ଦେଇ ଦେଇଦେଲି। ଆପଣ ଚାହିଁଲେ ଦେଇପାରିବେ, ନହେଲେ ନାହିଁ ତ ଚଳିବ। ତାକୁ ଟିକେ ଆମେ ଫାଷ୍ଟ ଟିକେ କୁକ୍ କରିବା 2 ମିନିଟ୍ ଖଣ୍ଡେ। କୁକ୍ କରିବା ପାଇଁ ତାକୁ ନହେଲେ ଘାଣ୍ଟିଲେନି ହେବନି। ମସଲାକୁ 2 ମିନିଟ୍ କୁକ୍ କରିବା ପାଇଁ ଛାଡ଼ିବା। ତାପରେ ଲଙ୍କା ଗୁଣ୍ଡ, ରାଗ ଅନୁସାରେ ଆପଣ ଯେତିକି ଖାଇପାରିବେ ଲଙ୍କା ଗୁଣ୍ଡ ଦେବେ। ତାପରେ ହଳଦୀ ଗୁଣ୍ଡ ଦେବା। ମୁଁ ତ ପକାଇଥିଲି ତରକାରୀରେ, କିନ୍ତୁ କମ୍ ହେଇଛି ବୋଲି ମୁଁ ହଳଦୀ ଗୁଣ୍ଡ ଆଉ ଟିକେ ଦେଲି ଅଧିକ କରିକି। ତାପରେ ଆମେ ଟିକେ କରି ପାଉଡ଼ର ଟିକେ ଦେଲେ, ଏଭରେଷ୍ଟର ଦେଲେ, ସାଧା ମସଲା। ଯେପର୍ଯ୍ୟନ୍ତ ମସଲା ତେଲ ନ ଛାଡ଼ିଛି, ତାକୁ ଟିକେ କଷିବା ପାଇଁ ଛାଡ଼ିବା। ଆମେ ସେମିତି ଆମେ କଷୁଥିବା। ତେଲ ଛାଡ଼ିଗଲା ପରେ ତାପରେ ଜାଣିବା କି ମସଲାଟା ଭଲ କିଣା କଷି ହେଇଗଲା। ତାପରେ ଟମାଟର ଆଉ କଞ୍ଚା ଲଙ୍କା ଦେଇଦେବା। ତାକୁ ଏଇନେ କୁକ୍ କରିବା ପାଇଁ ଛାଡ଼ିବା। ଟମାଟର କଞ୍ଚା ଲଙ୍କାକୁ ଟିକେ ମାନେ ଟମାଟୋଟା ମାନେ ଭଲ କିଣା ନ ସିଝିଗଲେ, ମେଲ୍ଟ ନହେଲେ ତ ଭଲ ଲାଗିବନି। ଯେହେତୁ ଟମାଟୋଟା ଇଏ କରିବାକୁ ପଡ଼ୁନାହିଁ ନା, ମୁଁ ପ୍ରେସରରେ ସିଟି ପକେଇନି। ମସଲା ଯେହେତୁ ଦେଲି, ତାକୁ ପୁଣି ସିଝିବା ପାଇଁ ସମୟ ଦରକାର ନା। ଟମାଟୋଟା ହାଲକା ହାଲକା ସିଝି ଆସିଲାଣି। 2 ମିନିଟ୍ ଭିତରେ ଟମାଟୋଟା ସିଝିଯିବ। ଆଉ ମୁଁ ଯେହେତୁ ତରକାରୀରେ ଲୁଣ ପକାଇଥିଲି ସିଝାରେ, ତ ମସଲାରେ ସେଥିପାଇଁ ହାଲକା ଅଳ୍ପ ଟିକେ ଲୁଣ ଦେଲି। ବେଶୀ ହେଲେ ଲୁଣିଆ ହେଇଯିବ। ଆପଣ ବି ସ୍ୱାଦ ଅନୁସାରେ ଆପଣଙ୍କୁ ଯେତିକି ଦରକାର ଆପଣ ଲୁଣ ଦେଇପାରିବେ। ଆପଣଙ୍କୁ ଯଦି ରେସିପିଟା ଭଲ ଲାଗିବ, ତାହେଲେ ଆପଣ କମେଣ୍ଟ କଲେ ମୁଁ ଆପଣଙ୍କ ପାଇଁ ଆହୁରି ନୂଆ ନୂଆ ରେସିପି ଆଣିକି ଆସିବି। ଆପଣ ଚାହିଁଲେ ମୁଁ ଆଣିକି ଆସିବି। ଆପଣଙ୍କୁ ଯଦି ରେସିପିଟା ଭଲ ଲାଗିବ ବିନା ପିଆଜ ରସୁଣରେ। ଏଇଟା ମୋର ନୂଆ ଆଇଡ଼ି ତ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ଆଗରୁ ବି କରିଛି ବ୍ଲଗ୍ ଥରେ ଦୁଇଥର ଘରେ ଥିଲାବେଳେ। ଏବେ ତ ମୁଁ ରାଜସ୍ଥାନରେ ଅଛି, କେବଳ ମୋ ସ୍ୱାମୀ ଆଉ ମୁଁ ଦୁଇ ଜଣ ଅଛୁ। ଆଉ ତ କ'ଣ କରିବା? ଦେଖନ୍ତୁ, ମସଲା ହେଇଗଲା ପରେ ଆଉ କାବିଲ ଚଣା ଆଉ ରାଜମା ଆଳୁ ଆମେ ଦେଇଦେବା। ଯେହେତୁ ମୁଁ କଷିବାର ଥିଲା, ଯେହେତୁ ଅଦାଟା ବହୁତ କଷିଛି ନା, କଷିଲେ ପିତା ଲାଗିବ, ତ ସେଥିପାଇଁ ଡାଇରେକ୍ଟ ଆମର 2 ଜଣ ଯେତିକି ଖାଇବୁ ସେଇ ଅନୁସାରେ ଆମର ପାଣି ଅଛି। ତାକୁ ଫୁଟିବା ପାଇଁ, ତାକୁ ମରିବା ପାଇଁ ବି ଛାଡ଼ିଦେବା। ତାପରେ ସେ ଫୁଟିଲେ ଲାଷ୍ଟ ସବୁ କୁକ୍ ହେଇଯିବ। ଦେଖନ୍ତୁ, କାବିଲ ଚଣା, ରାଜମା ସବୁ ବି ଗୋଟେ ଗୋଟେ ଅଛି, କିଛି ବି ମାନେ ପୁରା ପ୍ରାୟ ଖୁଲି ନାହିଁ। ଆପଣ 2ଟା ସିଟି ଦେବେ, ବେଶୀ ସିଟି ଦେବେନି ତ ହେଇଯିବ। ଦେଖନ୍ତୁ, ତାକୁ ଟିକେ ଫୁଟିବା ପାଇଁ ଛାଡ଼ି। ଦେଖନ୍ତୁ କେତେ ସୁନ୍ଦର ଫୁଟି ଯାଉଛି, ତାର ପାଣିଟା ବି ସେ ମରିଯିବ। ଦେଖନ୍ତୁ, ତାପରେ ତରକାରୀ ରେଡ଼ି। ତରକାରୀ ରେଡ଼ି। ଦେଖ, ମୋ ସ୍ୱାମୀ ଏଇନେ ପ୍ରଥମେ ଟେଷ୍ଟ କରିବେ କେମିତି ହେଇଛି। ମୋ ସ୍ୱାମୀ କହିଲେ ବହୁତ ଭଲ ହେଇଛି। ରାଗ ହେଇଛି, ଜଷ୍ଟ ଚଳିବ ଟି। ରୁଟି ଭଜା ଟିକେ ଚଳିବ। ହଉ, ରୁଟିଟା ଆଣ।